ഹലോ ഗൈസ്, ദിസ് ഈസ് അദി. മൂവാ ജാസ്തി ഉടൻ ന്യൂസ് ആകാറു. ഖണ്ഡഗിരി, ഓ മൈ ഗോഡ്, നോ എൻട്രി. ടിക്കറ്റ് ഫസ്റ്റ് തോ ഗൈസ്, ടിക്കറ്റ് കുറവ് പഠിവോ. ହଉ ଚାଲ, ଆଗ ଟିକେଟ୍ଟା କରିଦେବା, ତାପରେ ବୁଲିବା. ଟିକେଟ୍ କରାହବ କେତେ ଟଙ୍କା? ଟିକେଟ୍ କରାହେଇଯିବ ଭାରତୀୟ 25 ଟଙ୍କା, ବିଦେଶୀ ଆଉ ସାର୍କ ଦେଶ କେତେ ବର୍ଷରୁ କ'ଣ ମୁକ୍ତ? ଆଚ୍ଛା ହଉ, ଆମେ ଟିକେଟ୍ କରିସାରିଲୁ, ଦେନ୍ ଏବେ ଯାଉଛୁ ଉପରକୁ. ଲେଟ୍ସ ସି କ'ଣ ହେଇଛି ଦେଖିବା. କେତେ ସୁନ୍ଦର ଜାଗା ଖଣ୍ଡଗିରି. କେବେ ଆସିଲେ ଖଣ୍ଡଗିରି, ଭୁବନେଶ୍ୱର ଯେବେ ଆସିବେ, ଏଇଟା ନିଶ୍ଚୟ ବୁଲିକି ଯିବେ. ଏଇଠି ବହୁତ ବଡ଼ ବଡ଼ ଗୁମ୍ଫା, କେତେ ସୁନ୍ଦର ଅଛି. ମେଘ ହବ ଆଜି, ଆଜି ରାଣୀ ଗୁମ୍ଫା ଇଧର ସାଇଡ୍ ଆଇ ଥିଙ୍କ୍ ରାଣୀ ଗୁମ୍ଫା ଆଡ଼େ ଉପର ମହଲା ଆଇ ଥିଙ୍କ୍ ଉପର ମହଲା. ପାହାଚ ଚଢ଼ିବାରେ ସାବଧାନ, ଉପରକୁ ଆସିଛି. ଉପର ଗୋଟେ ଥର ଦେଖେଇଦେବା. ୱାଓ ୱାଓ ଭାଇ ସାର୍, ଉପର ଗୋଟେ ଉପର ଥିବ ଗାଇଛ ଭଗବାନ, କେତେ ଉଚ୍ଚରେ କେତେ ଉଚ୍ଚରେ ଗାଇ ମୁଁ ଠିଆ ହେଇଛି ଭୁବନେଶ୍ୱର ସାବଧାନେ. ଏ ମନ୍ଦିରକୁ ଯିବାର ଅଛି, ବହୁତ ଥକା ଲାଗୁଛି ଭାଇ. ଓହୋ, ଚାଲ ଲେଟ୍ସ ଗୋ ଗାଇଜ୍, ବହୁତ ସାରା ବି ଜାଗା ଅଛି ଦେଖିକି ଆସିବା. ସେପଟେ ଏପଟେ କିଛି ନାହିଁ, କେତେ ସୁନ୍ଦର ଜାଗା. ଓ ଭାଇ ସାହ, ଉପରେ ପହଞ୍ଚିବାକୁ ପଡ଼ିବ ଆଜି. ହଜିଯିବ ଏଡ଼ି ଯଦି ଯିବ, ଛୋଟ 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 ଘର. ହେ ହ୍ୟାଲୋ ଗାଇସ୍, ଦିସ୍ ଇଜ୍ ଆଦି. ହଉ ଭାଇ ସାର୍, ଏଠି ସବୁ ରହୁଥିଲେ, ମୁଁ ବି ରହୁଥିଲି ଏଇଠି ଆଦି ପୁରୁଷ.
ସେତେ ବଢ଼ିଆ ସେ ପାଉନ କରାଇ ସବୁ ପୁଣି ଗୋଟେ ଜାଗା ଚାଲୁ ଆଉ କେତେ ବଢ଼ିଆ ବଢ଼ିଆ ଜାଗା ଅଛି ପାର୍କ ଗଛ ପତ୍ର ପାହାଡ଼ ପଥର କେତେ ବାଟ ଅଛି ଭାଇ ମୁଣ୍ଡ ଖରାପ ଦେଖିକି ଡଷ୍ଟବିନ୍ ୟୁଜ୍ କରେ ସବୁ ହଁ ଏଇଟା କିଛି ନାହିଁ ବୋଧେ ହଁ କିଛି ନାହିଁ ବୋଧେ ଆଇ ଥିଙ୍କ ଗଣେଶ ଗୁମ୍ଫା ଆଇ ଥିଙ୍କ ହାତୀମାନେ ଅଛନ୍ତି ନା ସେଇଥିପାଇଁ ହଁ ସେତ ଲେଖା ତ ହେଇଯିବ ଆଇ ଥିଙ୍କ ପାଖ ବସିବା ଏଠି ବସିବା ପାଇଁ ବହୁତ ଜାଗା ଅଛି ତ ଆମେ ଭାବୁଛୁ ସେଠି ବସିବା ଆଉ ଆମ ଆମ ଐତିହ୍ୟ ହିଁ ଆମ ପରିଚୟ ମାଙ୍କଡ଼ କ'ଣ ବସିଛନ୍ତି ସବୁ ଏଠି ବର୍ଷା ହେବାର ବହୁତ ସମ୍ଭାବନା ଆଜି ପାଣିପାଗ କିଛି ଠିକ୍ ଲାଗୁନି ମୁଁ ସେଟା ଖାଇପାରିବୁନି ଏଠି ହେଲା ଖାଇପାରିବନି ପିଇପାରିବନି ବାଘ ଗୁମ୍ଫା ହାତୀ ଗୁମ୍ଫା ବାଘ ଗୁମ୍ଫା ଚୈତ୍ୟ ଏସବୁ ଡିରେକ୍ସନ୍ ଅଛି ସେପଟେ ଦେଖିପାରୁଥିବେ ଆସିଲେ ସବୁ ଡିରେକ୍ସନ୍ ଫଲୋ କରିକି ଯିବେ ଯୁଆଡ଼େ ଯିବା କଥା ଟିକେ ଫାଇନାଲି ଅଚିଭ୍ ଆୱାର ଗୋଲ୍ ଦିସ୍ ଇଜ୍ ଚୈତ୍ୟ ନୋ ଏଣ୍ଟ୍ରି ବଟ୍ ଆମେ ଏଣ୍ଟ୍ରି କରିବୁ ପୁରା ଭୁବନେଶ୍ୱର ଏଠି ଦେଖିପାରେ ପୁରା ଭୁବନେଶ୍ୱର ଆସିକି ଏଠି ଦେଖିବେ ନ ଟେନସନ୍ ଆରାମସେ ଦେଖିପାରିବେ ଏଠି ଭିୟୁ କରେ ବହୁତ ବଢ଼ିଆ ବହୁତ ଧନୀ ଶୁଣି ଲାଗୁଛି ଭାଇ ହଁ ଏଠି ଗାଡ଼ି ଦେଖିପାରୁଥିବେ ବିମାନବନ୍ଦର ଦେଖାଯାଉଛି ବିମାନବନ୍ଦର ଭୁବନେଶ୍ୱର ଟିକେ ଟିକେ ଦେଖାଯାଉଛି ବହୁତ ଜାଗାରୁ ବହୁତ ଟୁରିଷ୍ଟ ଆସିଛନ୍ତି ବଟ ଏ ମନ୍ଦିରଟା ଓ ମାଇ ଗଡ୍ ଏବେ ଭାଇ କ'ଣ ଯିବାର ଟାଇମ୍ ଆସିଗଲା ଆମ ଫୋନ୍ ନେଇଯାଆନ୍ତୁ ଦାଦା ଚାଲୁ ପୁଣି ଦେଖା ହେବ ଆଉ ଗୋଟେ ହଉ ଭାଇ ଜବରଦସ୍ତ
କୁହା ଯାଇ ହେବନି। ଯାଉଛୁ, ବାଏ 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 ଖଣ୍ଡଗିରି, ପୁଣି ଦେଖା ହେବ କେବେ ଗୋଟେ। ବାଏ ବାଏ। କେତେ ସୁନ୍ଦର ଫୁଲ ଏଡ଼ା କ'ଣ ଗୋଟେ ଅଛି, ସାରଣ ବଜା ପାଇଁ